नमस्कार समस्तंकु स्वागत आज कार्यक्रम को शास्त्र गोटे बढ़िया कथा कह दुईटी रत्न अधिकारी अच्छा तेज आपण तो भाग्यवान तेज शास्त्र कह दी रत्न कला किए से दीटी रत्न कौन ना दुईट शब्द एवं दुईट शब्द सहित जड़ित जीवन समस्त विशिष्ट अविशिष्ट कथा मान गुंफन बड़ सुंदर कथा कहले शोकहरति भ्योत्राणा प्रीति विश्रम्भभाजनम् केन रत्नमिदं सृष्टं मित्रमित्याख्यरद्वयम् शोकहरति भ्योत्राणा प्रीति विश्रम्भभाजनम् आपण बहुत दुखरे अछन्ति आपण के भीतर पाखे जब प्रीति अच्छी प्रेम अच्छी भल पाइबा अच्छी क्या प्रति एवं से मनीष सहित दुईपद कथा ही गले आपण भीतर थिबा दुख दूरे जाए सुख आसी जाए आउ गोटे शब्द मित्र प्रेम आउ मित्र मित्र जे सबुबले विश्वास पात्र जे सबुबले विश्वास को पोषण करती आमे जहांक उपरे न्यस्त कर बहुत किछि करि पारेबा आमर आवर्तमान रे जी आम जीवन को जीवन शैली को संपूर्ण जीवनधारा को सजाड़ी दिखती सी होती मित्र किंतु ये दुईटी शब्द पछरे आउ दुईटी शब्द प्रेम जी प्रतारणा भोगी मित्र जी अविश्वासी मित्र पाई ता जीवन ध्वंस हो जाए दुईटी शब्द जीवन को महनीयता आड़ को ले जाए दुईटी शब्द जीवन को ध्वंसाभिमुखी करे अतः प्रति मनुष्य पर प्रेम प्रीतिर आवश्यकता रही विश्वास मित्र आवश्यकता रही किंतु जो मनुष्य प्रतारणा भोगे जो मनुष्य अविश्वासी मित्र को पाए से निश्चित भाव सकल सौभाग्य को जलांजलि दे दुर्भाग्य रूपांतरित करे यदि विचिंतन एबे पंजिका 17/4/2021 शनिवार चैत्र मास शुक्ल पक्ष आज चंद्रमा वृष राशि दिवा गोटाए 8 पर्यंत रहिबे तापर मिथुन राशि को जाउचंती तिथि पंचमी राति 8:32 परे षष्ठी हेबे नक्षत्र मृगशिरा राति 2:32 परे आद्रा भोग हेबे आज राहु काल आरंभ हेबे दिवा 8:38 रु सरीबे 10:12 मिनिट रे जो समय भितरे आपण माने शुभ कार्य किछि करिवे आज बिछराशि रो घात चंद्र दिवा ए गोटाए 8 परे कन्याराशि रो घातबार वृष सिंह और कन्या राशि प्रति कार्य करणीय शुभ समय सकाल 10:12 गोटा 1 राति 8:19 रु 10:37 राति 12:08 रु 1:40 एवं राति 2:26 रु 3:58 पर्यंत रहिबे महेंद्र बाला भोग नाहंती अमृत बाला दिवा 9:41 रु गोटा 1 राति 8:19 रु 10:37 राति 12:08 रु 1:40 एवं रात्र 2:26 रु 3:58 पर्यंत रहिबे जो शिशु मैंने आज दिन जन्मग्रहण करेंगे सेमान राशि रहिबो वृष नक्षत्र रहिबो मृगशिरा दिन गोटाए 8 पर मिथुन राशि मृगशिरा नक्षत्र हेबो एवं राति 2:32 पर मिथुन राशि हेबो आद्रा नक्षत्र हेबो शिशु मानंकर इतो थला संक्षिप्त रे पंजीकार विवरणी एबे आसंतु जानिबा जे केउ राशि पई केमति रहुचे आज दिन मेष राशि आज मध्य चंद्रमा रहिबे द्वितीय भाव रे राहु आउ चंद्र युक्त होइकिरी किंतु आज मध्य आपण दिनचर्यार सामान्य परिवर्तन घटी पारे कारण गोटाए 8 रे चंद्रमा परिवर्तन हो सारे थर्ड हाउस और सेकेंड हाउस चंद्रमा स्थित अवस्थित दृष्टि होता बेले आज आप कार्ड आसूस इट पेंटाक्लिस आस ऑफ कप्स शुभंक 5 शुभ रंग सबुज तो मेष राशि व्यक्ति मैंने आज कर्म व्यस्तता कर्म बहुलता भितर दिनचर्या आग को बढ़ो आपन को कर्मर उत्तम फल मिल अन्य मानक स्नेह श्रद्धा सम्मान आपण पाइबे पड़ोसी सहित उत्तम संपर्क रहिब बंधुत्व प्राप्ति हेबो संपर्क माने मजबूत हेबे अर्थ प्राप्ति घटिबो प्रतिकार हनुमान चालीसार पाठ करंतु वृष राशि क्वीन ऑफ सोर्स 7 ऑफ सोर्स शुभंक 1 शुभ रंग लाल वृष राशि व्यक्ति मैंने आज दिन आपण कर्म तत्परता कर्म व्यस्तता कर्म बहुलता किंतु कर्म निराशता आसी पारे मनोबल टिके हानि आसी पारे मानसिक स्थिति दोहली जाई पारे भरोसा करुवा मनुष्य आपको धोखा दे पारे तो सतर्क रहिबे
ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। କିନ୍ତୁ ଆଜିର ଦିନରେ କିଛି ନୂଆ କାମ ହାତକୁ ନେଇପାରନ୍ତି, କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। ବିଳମ୍ବ ହେଲେ ମଧ୍ୟ ସେ ଯୋଜନା ଆପଣଙ୍କର ଫଳବତୀ ହେବ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପ୍ରତିକାର ଆଜି ଆପଣଙ୍କୁ ବଜରଙ୍ଗ ବାଣର ପାଠ କରିବାର ଅଛି। ମିଥୁନ ରାଶି ସେଭେନ୍ ଅଫ୍ ୱାଣ୍ଡସ୍ ନାଇଟ୍ ଅଫ୍ ସୋର୍ଡସ୍, ଶୁଭଙ୍କ ତିନି, ଶୁଭ ରଙ୍ଗ ହଳଦିଆ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ ଏବଂ ସହାନୁଭୂତି ସହିତ ଆଗକୁ ବଢ଼ିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ଯାନବାହନ ସୁଖ ରହିଛନ୍ତି, ସମୟର ସଦୁପଯୋଗ କରିବେ। ଜୀବନରେ କିଛି ନୂଆ ଅଧ୍ୟାୟ ଆପଣଙ୍କର ଯୋଡ଼ି ହୋଇଯାଇପାରେ, କିଛି ନୂଆ ସମ୍ପର୍କ ମଜବୁତ ହୋଇପାରେ, କିନ୍ତୁ ଆଜିର ଦିନରେ ଅର୍ଥ ନଷ୍ଟ ହେବ। ପ୍ରତିକାର ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। କର୍କଟ ରାଶି ସିକ୍ସ ଅଫ୍ ୱାନ୍ସ ନାଇଟ୍ ଅଫ୍ ୱାନ୍ସ, ଶୁଭଙ୍କ ତିନି, ଶୁଭ ରଙ୍ଗ ହଳଦିଆ। ତ କର୍କଟ ରାଶିର ବ୍ୟକ୍ତିମାନେ ଆଜି ବିଜୟର ଯାତ୍ରା, ସୌଭାଗ୍ୟର ଯାତ୍ରା, କିଛି ପ୍ରାପ୍ତିର ଯାତ୍ରା, ଆଜି ଦିନରେ ମାନସିକ ସୁଖ ମିଳିବ। ନିଜ କଥା ଭୁଲିଯାଇ ଆଉ କାହାକୁ ସାହାଯ୍ୟ ଆଉ ସହଯୋଗ କରିବାକୁ ଆଗକୁ ବଢ଼ିବେ ଆପଣ। ତ କର୍କଟ ରାଶିର ବ୍ୟକ୍ତିମାନେ ଆଜି ଯାନବାହନ ସୁଖ ମଧ୍ୟ ରହିଛନ୍ତି, ନିଜ ପାଇଁ ହେଉ, କୌଣସି ପ୍ରିୟ ମଣିଷ ପାଇଁ ହେଉ, କିଛି ଦାମୀ ଉପହାର, କିଛି ଦାମୀ ଜିନିଷ ଆପଣ ଆଜି କ୍ରୟ କରିପାରନ୍ତି। ତ କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦିନ ଆପଣଙ୍କ ପାଇଁ କିଛି ନୂତନତାର ସ୍ପର୍ଶ ଆଣିବ, କିଛି ନୂତନତାର ଆରମ୍ଭ ହେବ। ଆଜିର ଦିନ ଆପଣଙ୍କୁ କିଛି ସୁଖଦ ଅନୁଭବ ଦେବ, କିଛି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପ୍ରତିକାର ଆପଣଙ୍କୁ କ୍ଲିନ୍ ବିଜୟ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ସିଂହ ରାଶି ଫାଇବ୍ ଅଫ୍ ପେଣ୍ଟାକ୍ଲିସ୍ ଟେମ୍ପରାନ୍ସ, ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଅନ୍ୟମାନେ ଆପଣଙ୍କୁ ଆପଣାର କରିବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଯେଉଁମାନେ ସୋସିଆଲ ୱାର୍କରେ ଅଛନ୍ତି ସେମାନେ ଆଜି ଦିନରେ ଅନ୍ୟମାନଙ୍କର ମନ କିଣିବାରେ ସଫଳ ହେବେ। କିଛି ନୂଆ କାମ ହାତକୁ ଆସିବ, କର୍ମଜୀବନରେ ନୂତନତା ଆସିବ, କର୍ମଜୀବନରେ ସୌଭାଗ୍ୟ ଶ୍ରୀବୃଦ୍ଧିର କଥା ଦେଖାଯାଉଛନ୍ତି। ସିଂହରାଶିର ବ୍ୟକ୍ତିମାନେ ପିତାପୁତ୍ରର ସମ୍ପର୍କ ଉତ୍ତମ ରହିବ, ଭୂମିଭବନ ପ୍ରାପ୍ତି ନିର୍ମାଣର ସୁଯୋଗ ଆପଣ ପାଇପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଈଶ୍ୱରଙ୍କ ଦ୍ୱାରା ମିଳିପାରେ। ପ୍ରତିକାର ଆପଣଙ୍କୁ ଗୃହିଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି କାଢ଼ା ସୁଚନ୍ତି କିଙ୍ଗ ଅଫ୍ ୱାଣ୍ଡସ୍ ଏବଂ କାଢ଼ା ସୁଚନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ ତିନି, ଶୁଭ ରଙ୍ଗ ହଳଦିଆ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସାମାନ୍ୟ ସମୟ ପାଇଁ ଆପଣ ବିଚଳିତ ରହିବେ, କିନ୍ତୁ ତାପରେ ଆପଣଙ୍କର ମାନସିକ ସ୍ଥିତି ସୁନ୍ଦର ଭାବେ ରହିବ। ହୋଇପାରୁନଥିବା କାମ ଆଜିର ଦିନରେ ଆପଣ କରିବେ, ଅର୍ଥ ପ୍ରାପ୍ତିର ସୁଯୋଗ ରହିଛନ୍ତି। ଆଜି ସାମ୍ନାବାଲା ଲୋକ ଆପଣଙ୍କୁ ନିଶ୍ଚୟ ଭାବରେ ପ୍ରଶଂସା କରିବ। କର୍ମଜୀବନରେ ସାଥୀ ସହଯୋଗୀମାନଙ୍କର ପ୍ରଶଂସା, ସହାନୁଭୂତି ଆପଣ ନିଶ୍ଚିତ ଭାବରେ ପାଇବେ। ଭ୍ରମଣ ସୁଖ ସହିତ ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଘରୁ ବାହାରିବା ପୂର୍ବରୁ ସାମାନ୍ୟ ମିଠା ଦହି ଖାଇକି ବାହାରିବାର ଅଛି। ଜାଣିବା ତୁଳାରାଶି ସମ୍ପର୍କରେ ଆସ ପେଣ୍ଟାକ୍ଲିସ୍ ଦ ଏମ୍ପରର୍, ଶୁଭଙ୍କ ଛ, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କିଛି ଅର୍ଥପ୍ରାପ୍ତିର ସୁଯୋଗ ଆଣିବ, କିଛି ସୌଭାଗ୍ୟର ଅୟମାରମ୍ଭ କରାଇବ, କିଛି ସ୍ଥାନରେ ଉଚ୍ଚ ସ୍ଥାନକୁ ଆପଣଙ୍କୁ ନେବ, ସ୍ୱାସ୍ଥ୍ୟରେ ଉନ୍ନତି କରିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ସହିତ ଜଡ଼ିତ ଅଛନ୍ତି, ମନୋରଞ୍ଜନ ଦୁନିଆ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜିର ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ ଆପଣ। ମାନସିକ ଶାନ୍ତି, ମାନସିକ ସୁଖ ସହିତ ଆଜିର ଦିନ ଆପଣଙ୍କର ଆଗକୁ ବଢ଼ିବ। ତୁଳାରାଶିର ବ୍ୟକ୍ତିମାନେ ଆଜି ନହିପାରୁଥିବା କାମ ବଢ଼ିଆସେ ହୋଇଯିବ ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପ୍ରତିକାର ଗାୟତ୍ରୀ ମନ୍ତ୍ରର ଜପ କରନ୍ତି। ବିଛା ରାଶି କାଢ଼ା ସୁଚନ୍ତି ପେଜ୍ ଅଫ୍ ୱାଣ୍ଡସ୍, କାଢ଼ା ସୁଚନ୍ତି ପେଜ୍ ଅଫ୍ କପ୍ସ, ଶୁଭଙ୍କ ତିନି, ଶୁଭ ରଙ୍ଗ ହଳଦିଆ। ତ ବିଛା ରାଶିର ବ୍ୟକ୍ତିମାନେ ଆଜି ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ଆରମ୍ଭ କରିବେ ଏବଂ ଶେଷ ବି କରିବେ। ଅନାବଶ୍ୟକ ଭାବରେ କାହାର ଆବଶ୍ୟକତାକୁ ଆପଣ ନିଶ୍ଚିତ ଭାବରେ ଆଶା କରିବେନି। କିଛି ଗୋଟେ ନୂଆ ଆରମ୍ଭ, କିଛି ଗୋଟେ ନୂଆ ବିଗିନିଂ ଆଜିର ଦିନରେ ହେଇପାରେ, ତାହା କର୍ମଜୀବନ ରହିପାରେ, ଆପଣଙ୍କର ସମ୍ପର୍କ ରହିପାରେ। ଆଜି ଦିନରେ ମାନସିକ ଶାନ୍ତି ପାଇବେ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ସମୃଦ୍ଧିର କାମନା କରାଯାଇପାରେ। ଆଜି ଦିନରେ ଆପଣ ନିଶ୍ଚିତ ଭାବରେ ଅନେକ କିଛି ପ୍ରାପ୍ତି ସହିତ ଦିନଚର୍ଯ୍ୟାର ଅନ୍ତ ଘଟିବ। ବିଛାରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ସୁଖ ଓ ସୌଭାଗ୍ୟ ସମୃଦ୍ଧିର କଥା କହୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ସରଳ ହୋଇଯିବ, କିଛି ତରଳ ହୋଇଯିବ, ଆପଣଙ୍କୁ ଅନେକ ଲୋକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି ନାଇଟ୍ ଅଫ୍ ୱାନ୍ସ ଏବଂ ସେଭେନ୍ ଅଫ୍ ସୋର୍ଡସ୍, ଶୁଭଙ୍କ ତିନି, ଶୁଭ ରଙ୍ଗ ହଳଦିଆ। ଗୋଟେ ଅନ୍ସାଟିସ୍ଫାଏନେସ୍ ଆପଣଙ୍କୁ ଛୁଇଁପାରେ, ସବୁକିଛି ପାଇସାରିଲା ପରେ, କରିସାରିଲା ପରେ ମୁଁ କିଛି ପାଇନି, ମୋତେ ଆହୁରି କିଛି କରିବାର ଅଛି, ଏମିତି କିଛି ଅନ୍ସାଟିସ୍ଫାଏନେସ୍ ଆଜି ଆପଣଙ୍କୁ ଛୁଇଁବ। ନୈରାଶ୍ୟବାଦ ତ କିଛି ପରିମାଣରେ ଆସିପାରେ, ଅର୍ଥକୁ ନେଇକରି କିଛି ଗୋଟେ ଇମ୍ବାଲାନ୍ସର କଥା ଆସିପାରେ,
ଆପଣଙ୍କ ଉପରେ ଅର୍ଥର ବୋଝ ନିଶ୍ଚିତ ଭାବରେ ପଡ଼ିପାରେ। ଇଚ୍ଛା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତିରେ ବିଳମ୍ବ ହୋଇପାରେ। ଆପଣ ଗୋଟେ ମାନସିକ ଅଶାନ୍ତି ବୋଧ ଭିତରେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟିକୁ କାଟିପାରନ୍ତି। ପତିପତ୍ନୀଙ୍କ ଭିତରେ ମଧୁରତା ତ ଆସିବ, କିନ୍ତୁ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ, କର୍ମଜୀବନରୁ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଦେଖିବା, ଟିକେ ଟେନସନ୍ ଦେଖାଯିବ। ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରନ୍ତି। ମକର ରାଶି 7 of Cups, 10 of Wands, ଶୁଭଙ୍କ 9, ଶୁଭରଙ୍ଗ କଫି କଲର। ତ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଏକଲା ଚଲୋ ନ୍ୟାୟରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ସହାନୁଭୂତି ଏତେ ବେଶୀ ଆପଣ ପାଇବେନି। ଶାନ୍ତିରେ, ମାନସିକ ଶାନ୍ତିରେ ଆଜି ଦିନଟିକୁ କାଟିବାକୁ ଚାହୁଁଥିଲା ବେଳେ ଆପଣ ପୁରା ଦିନ ଆଜି କର୍ମ ଭିତରେ ହଜିଯିବେ, କିନ୍ତୁ କର୍ମରେ ସଫଳତା, କର୍ମଜୀବନରେ ଆନନ୍ଦ, କର୍ମପ୍ରାପ୍ତିର ସୁଖର କଥା ଆମେ କହିପାରିବା। ନିଜେ କଲେ ମଧ୍ୟ ନିଜ ବଳ, ବୁଦ୍ଧି ଏବଂ ଅର୍ଥର ପ୍ରୟୋଗରେ ହିଁ ଆପଣ ଜିତିବେ। ଆଉ କାହାର ବିନା ସାହାଯ୍ୟରେ ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ସଫଳତା ମିଳିବ। ପ୍ରତିକାର ଆପଣଙ୍କୁ ନିଶ୍ଚୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି 9 of Swords, 5 of Swords, ଶୁଭଙ୍କ 6, ଶୁଭରଙ୍ଗ ହଳଦିଆ। ଆଜି ଅଶାନ୍ତ ରହିବେ, ଆଜି ପ୍ରତିଟି କଥାରେ ଆପଣ ଅଶାନ୍ତ ରହିବେ, ଟଙ୍ଗ୍ ସ୍ଲିପିଂର ସମ୍ଭାବନା ରହିଛନ୍ତି। ବାକ୍ ସଂଯମ ଆଚରଣ କରନ୍ତୁ, କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ସନ୍ନିବେଶିତ କରନ୍ତୁ ନାହିଁ, ନିଜ ପାଇଁ ସୁରକ୍ଷିତ ଜାଗାଟିଏ ତିଆରି କରନ୍ତୁ। ଯେଉଁ କାମଟି ଆରମ୍ଭ କରୁଛନ୍ତି ସେ କାମଟି ସାରିସାରିଲା ପରେ ଆଉ ଗୋଟିଏ କାମରେ ହାତ ଦିଅନ୍ତୁ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ଏତେ ବେଶୀ ନେଇପାରିବେନି, ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ପାରିବାରିକ ଜୀବନଚର୍ଯ୍ୟ ଆପଣଙ୍କ ପାଇଁ ସାମାନ୍ୟ ଶାନ୍ତି ବୋଧ ହୋଇପାରେ, କିନ୍ତୁ ଅର୍ଥପ୍ରାପ୍ତି ଘଟିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, କାଢ଼ା ସୂଚନ୍ତି 5 of Cups, କାଢ଼ା ସୂଚନ୍ତି 2 of Cups, ଶୁଭଙ୍କ 5, ଶୁଭରଙ୍ଗ ସବୁଜ। ତ ମୀନ ରାଶିର ବ୍ୟକ୍ତିମାନେ ଆଜି କିଛି ସୁଖର ଆରମ୍ଭ, କିଛି ସୁଖର ଅମାରମ୍ଭ, କିଛି ସୁଖର ପରିସମାପ୍ତି ମଧ୍ୟ ହୋଇପାରେ। କିଛି ମଣିଷ ଆପଣଙ୍କୁ ଛାଡ଼ିଯିବା ବେଳେ କିଛି ମଣିଷ ଆପଣଙ୍କୁ କୋଳେଇ ନେବେ, ଆପଣାର କରିବେ। ତ କଥା ହେଲା ଯେ ଯାଉଥିବା ସୁଖକୁ ଆପଣ ମନେ ପକାଇ ଦୁଃଖ ଭୋଗ କରନ୍ତୁ ନାହିଁ, ପାଖରେ ଥିବା ସୁଖକୁ ଆପଣାର କରି ମନକୁ ଶାନ୍ତ କରନ୍ତୁ, ଶକ୍ତ କରନ୍ତୁ, ଦୃଢ଼ କରନ୍ତୁ। 2 of Cups, ନିଜ ଜୀବନସାଥୀଙ୍କ ସହିତ ଗୋଟେ ଅନ୍ତରଙ୍ଗତାର ଚିତ୍ର, ନିଜ ଜୀବନସାଥୀଙ୍କ ସହିତ ଗୋଟେ ଆତ୍ମୀୟତାର ଅନୁଭବର କଥାକୁ ଏଇ କାର୍ଡ କହୁଛନ୍ତି। ପତିପତ୍ନୀଙ୍କ ଭିତରେ ମଧୁରତା ହୋଇପାରେ, ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇପାରନ୍ତି। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଗୋଟେ ବଢ଼ିଆ ନିର୍ଣ୍ଣୟାତ୍ମକ ଚିତ୍ର ଆପଣଙ୍କ ଜୀବନଚର୍ଯ୍ୟରେ ଦେଖା ଦେଇପାରେ, କିନ୍ତୁ ଆପଣ ଯେତିକି ସାହାଯ୍ୟ କରୁଛନ୍ତି ଆପଣଙ୍କ ମଣିଷକୁ, ସେତିକି ସାହାଯ୍ୟ ଆପଣ ନ ପାଇପାରନ୍ତି। ଆପଣ ନିଃସ୍ୱାର୍ଥପର ଭାବରେ ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଥିଲା ବେଳେ ଅନ୍ୟମାନେ ସେହି ଚିନ୍ତା ହୁଏତ ନ କରିପାରନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ, ଆଜିର ଦିନରେ 5ଟି ଗୁଆ, ପଞ୍ଚମୁଖୀ ହନୁମାନଙ୍କର ଚିତ୍ରକୁ ଆଖି ଆଗରେ ରଖି 5ଟି ଗୁଆ ଗୋଟେ ଲାଲ ରଙ୍ଗର କପଡ଼ାରେ ବାନ୍ଧି ଦିଅନ୍ତୁ। ଇଏ 5ଟି ଯାକ ଗୁଆକୁ ଗୋଟିଏ ଜାଗାରେ ଐଶାନ୍ୟ କୋଣରେ, ନର୍ଥ ଇଷ୍ଟ କର୍ଣ୍ଣରରେ ଚାଉଳ ରଖି ତାପରେ ସ୍ଥାପନ କରି ନିଅନ୍ତୁ। ଯଦି ସ୍ଥାପନ କରିଥିବା ଗୁଆ ପାଖରେ ଆପଣ ପୁରା ମନ୍ଦାର ଫୁଲରେ ଭରି ଦେଉଛନ୍ତି, ପୂର୍ଣ୍ଣ କରିଦେଉଛନ୍ତି, ବଢ଼ିଆ କଥା। ଏବଂ ସେହି ସାମ୍ନାରେ ଆପଣ ହନୁମାନ ଚାଳିଶାର ପାଠ କରିବା ସହିତ ନିଜ ଆଗକୁ ଆସୁଥିବା ସମସ୍ତ ସମସ୍ୟାର ମନେ ମନେ ଚିତ୍ର ଆଙ୍କନ୍ତୁ, ନିଶ୍ଚିତ ଭାବରେ ସେ ସମସ୍ୟା ସବୁ ଅନ୍ତ ଘଟିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ, ସମୟ ହେଇଛି ସୁପଏଣ୍ଟ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଯେ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଭଲ ପାଉଛନ୍ତି ଲାଇକ୍ କରିବେ, ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ବିଦାୟ ନେବାର ସମୟ, ପୁଣି ଦେଖା ହେବ, ରହୁଛି, ନମସ୍କାର।